ସାରା ଓଡ଼ିଶାର ସମସ୍ୟା ଏଇଟା ବହୁତ ସାଂଘାତିକ ଏବଂ ଉଦ୍ବେଗର ବିଷୟ। ଆପଣ ସାରା ଓଡ଼ିଶାରେ ବିଭିନ୍ନ ମଣ୍ଡିରେ ଏବେ ବି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏପଟେ ବର୍ଷା ବି ହେଉଛି, ଗଜା ବି ହୋଇଗଲାଣି, କିନ୍ତୁ ଏ ଅପାରଗ ସରକାର, ଏ ସ୍ଥାଣୁ ସରକାର ତାଙ୍କୁ ଉଠାଇବା ପାଇଁ କିଛି ତାଙ୍କ ପାଖରେ ଯୋଜନା ନାହିଁ। ଯଦି ଆଜି କହିଥାନ୍ତେ ପ୍ରତ୍ୟେକ ପଞ୍ଚାୟତରୁ ଏତିକି ଟୋକନ ଆମେ ଇସ୍ୟୁ କରିବୁ, ଆଉ ଏଇ ବର୍ଷ ଏତିକି ଲକ୍ଷ ମେଟ୍ରିକ ଟନ୍ ଆମେ ଧାନ ଚାଷୀ ପାଖରୁ କିଣିବୁ, ଆମେ ରେଜିଷ୍ଟ୍ରେସନ ଏଠି ଦେଖନ୍ତୁ 1,499,000, ସେଥିରୁ ଭେରିଫାଏଡ୍ ହେଲେ ଆପଣ ଯେଉଁ କହୁଥିଲେ 1,470,000, ସେଥିରୁ ମାତ୍ର 970,000 ପାଖାପାଖି ଚାଷୀଙ୍କ ଠାରେ ଧାନ କିଣାଗଲା। ଆଜି ଦିନରେ 1,000,000 ଦେଲେଣି, ହଁ 1,000,000 ଦେଲେଣି, ପୁଣି ଆହୁରି 4,00,000 ଅଛି। 4,00,000 ଚାଷୀର ଧାନ ସେମାନେ କ'ଣ କରିବେ? ଏବେ ସେ ମଣ୍ଡିରେ ପଡ଼ି ରହିଛି, ନା ସେ ଘରକୁ ଆଣିବେ ନା କାହାକୁ ଦେବେ, ଏ ବିଷୟରେ ସରକାର ଏପର୍ଯ୍ୟନ୍ତ କିଛି ସଠିକ ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଏ ଗୃହରେ ଆଜି ଆମେ କହିଲୁ ଯେ ଏ ଧାନ ସବୁ ଉଠାଯାଉ, ସରକାର ସେ ଦିଗରେ ତତ୍ପର ହୁଅନ୍ତୁ ଏବଂ ଚାଷୀର ଯେଉଁଟା ଅସୁବିଧା ସେଟାକୁ ଦୂର କରନ୍ତୁ। ଆଲୋଚନା ହଉ, ହଁ ଆମେ ଯେଉଁଟା ବିସ୍ତୃତ ଭାବରେ ଆଲୋଚନା ମୋସନ, ସେଥିପାଇଁ ଆଜି ବି ଆମେ ଲେଖିକିରି ଦେଇଛୁ ଭାରତୀୟ ଜନତା ପାର୍ଟି, ଆସନ୍ତାକାଲି ଗୃହରେ ଏଟାକୁ ଆଲୋଚନା କରାଯାଉ।